ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 27 ଅଗଷ୍ଟ ମଙ୍ଗଳବାର, 2024 ମସିହା ଭାଦ୍ରବ ମାସ କୃଷ୍ଣପକ୍ଷ ସିଂହବାର ଦିନ। ଆଜିର ନିଷେଧ ଖାଦ୍ୟ ହେଉଛି ଲାଉ। ତେଣୁକରି ଆଜି ଆମେ ଲାଉକୁ ଖାଦ୍ୟ ହିସାବରେ ଗ୍ରହଣ କରିବା ନାହିଁ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପାରିବାରିକ ଜୀବନ ମଧ୍ୟମ ରହିବ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଆଜି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭଙ୍କର ଅଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରି ଯାତ୍ରା ଆରମ୍ଭ କରନ୍ତୁ। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ନୂତନ କାର୍ଯ୍ୟ କରିବା ପାଇଁ ଉତ୍ସାହିତ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ପାଇଁ ଦୂରଯାତ୍ରା କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଟେ। ଆଜି ଆପଣଙ୍କର ବନ୍ଧୁ ଦର୍ଶନ ଯୋଗ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଅନ୍ଧ ଲୋକକୁ କିଛି ଅର୍ଥ ସାହାଯ୍ୟ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦାମ୍ପତ୍ୟ ଜୀବନରେ କଳହ ଦେଖାଦେଇପାରେ। କର୍ମକ୍ଷେତ୍ରରେ ପୂର୍ବରୁ ଥିବା ବାଧାବିଘ୍ନ ଦୂର ହେବ। ଭାଇ କିମ୍ବା ଭଉଣୀଙ୍କ ସହିତ ମତଭେଦ ଦେଖାଦେଇପାରେ। ଆଜି ଆପଣଙ୍କର ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ଅଣ୍ଟାରେ ଯନ୍ତ୍ରଣା ଏବଂ ଚର୍ମ ରୋଗ ଆଦି ସମସ୍ୟା ଦେଖାଦେଇପାରେ। ଭବିଷ୍ୟତ ପାଇଁ ଆଜି ଆପଣ କିଛି ଯୋଜନା କରିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଗଣେଶ ଭଗବାନଙ୍କୁ ଦର୍ଶନ କରି ଯାତ୍ରା ଆରମ୍ଭ କରନ୍ତୁ। କର୍କଟ ରାଶି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମହିଳାମାନଙ୍କ ପାଇଁ ଦିନଟି ଆଜି ଶୁଭ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଆଜି ଆପଣ ଅନ୍ୟର ମନକୁ ପଢ଼ିବାରେ ସଫଳ ହେବେ। ଆଜି କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଆପଣ ସୁସ୍ୱାଦର ଭୋଜନ ପ୍ରାପ୍ତ କରିପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ମତଭେଦ ଥିଲେ ତାହା ଦୂର ହେବ। ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପ୍ରତ୍ୟେକ ବିବାଦୀୟ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ଜୀବନ ଆପଣଙ୍କର ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣ ପ୍ରଶଂସିତ ହେବେ। ଶରୀରରେ ଥଣ୍ଡା, ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଦେଖାଦେଇପାରେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ବହି ଯାଉଥିବା ଜଳରେ ଗୋଟିଏ ଶୁଖିଲା ନଡ଼ିଆ ପ୍ରବାହିତ କରିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅନ୍ୟକୁ ସାହାଯ୍ୟ କରି ପସ୍ତେଇ ପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ଭାବିଚିନ୍ତି ଦସ୍ତଖତ କରନ୍ତୁ। ପାରିବାରିକ ଜୀବନରେ ମତଭେଦ ଦେଖାଦେଇପାରେ। ଟେକ୍ନିକାଲ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତି, ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଆଉ ବ୍ୟାଙ୍କ ଏବଂ ବୀମା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଅତି ଶୁଭ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଗୋଟେ ଗୋଟା ପାନପତ୍ରରେ ସାତଟି ଲବଙ୍ଗ ଏବଂ ସାତଟି ଗୋଲମରିଚ ରଖି ମା ଦୁର୍ଗାଙ୍କ ପାଖରେ ଅର୍ପଣ କରନ୍ତୁ। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଆପଣ ଗୃହକୁ କୌଣସି ଗୃହଜାତ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଆଜି ଆପଣ ଭ୍ରମଣ ପ୍ରିୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ମିତ୍ର କିମ୍ବା ବନ୍ଧୁଙ୍କ ସହିତ ହଠାତ୍ ସାକ୍ଷାତ ହୋଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଆଜି ଅଧ୍ୟୟନ ଅପେକ୍ଷା ଭ୍ରମଣ ପ୍ରିୟ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଶିବଙ୍କୁ ଦର୍ଶନ କରି ଯାତ୍ରା ଆରମ୍ଭ କରନ୍ତୁ। ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଲାଭବାନ ହେବେ। କର୍ମକ୍ଷେତ୍ରରେ କିଛି ସମସ୍ୟା ଉପୁଜିପାରେ। ଗୃହକୁ ଅତିଥି ଆଗମନ ହୋଇପାରନ୍ତି। ଆଜି ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ରହିଛି, ତା ସହିତ ଦୂରଯାତ୍ରା ଯୋଗ ମଧ୍ୟ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ବହି ଯାଉଥିବା ଜଳରେ ନଅ ଗୋଟି ଲାଲ ମନ୍ଦାର ଫୁଲ ପ୍ରବାହିତ କରିଦିଅନ୍ତୁ। ଧନୁ ରାଶି। ଧନୁ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତାନ୍ତର ଦୂର ହେବ। କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ହୋଇପାରନ୍ତି। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଖୁସି ଅନୁଭବ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଯେଉଁମାନେ କବି, ସାହିତ୍ୟିକ ଓ ଲେଖକ, ସେମାନଙ୍କ ପାଇଁ ଦିନଟି ଶୁଭ ରହିଛି। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଖଣ୍ଡେ ହଳଦିଆ ରୁମାଲ ନିଜ ପକେଟରେ ରଖି ଯାତ୍ରା ଆରମ୍ଭ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କୌଣସି କୋର୍ଟ କଚେରୀର ମାମଲା ଥିଲେ ତାରିଖକୁ ଘୁଞ୍ଚାଇ ଦିଅନ୍ତୁ। ଆଜି ଯାନବାହନରେ ଦୁର୍ଘଟଣା ଓ ଶାରୀରିକ ଆଘାତ ଭଳି ସମସ୍ୟା ଥିବାରୁ ଜଗି ରଖି ଚଳନ୍ତୁ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ଭାବି ଚିନ୍ତି ଦସ୍ତଖତ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆଜି ଅନ୍ୟମାନଙ୍କ କଥାରେ ଚାଲନ୍ତୁ ନାହିଁ ଓ ଅନ୍ୟକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଆଜି ଆର୍ଥିକ ସାହାଯ୍ୟ କାହାରିକୁ ବି କରନ୍ତୁ ନାହିଁ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଶିବଲିଙ୍ଗରେ ସାତଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆପଣ ଅନ୍ୟକୁ ସାହାଯ୍ୟ କରି ପସ୍ତେଇ ପାରନ୍ତି। କର୍ମକ୍ଷେତ୍ରରେ ପୂର୍ବରୁ ଥିବା ବାଧାବିଘ୍ନ ଦୂର ହେବ। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଅଧିକ ଅର୍ଥ ବିନିଯୋଗ କରନ୍ତୁ ନାହିଁ। କୁମ୍ଭ ରାଶି ପାଇଁ ଦିନଟି ଆଜି ଶୁଭ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରି ଯାତ୍ରା ଆରମ୍ଭ କରନ୍ତୁ। ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପାରିବାରିକ ଜୀବନରେ ମତ ପାର୍ଥକ୍ୟ ଦେଖାଦେଇପାରେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଆଜି ଅର୍ଥ ଲାଭର ଯୋଗ ରହିଛି। ଅଟକି ରହିଥିବା କୌଣସି କାର୍ଯ୍ୟକୁ ଆଜି ଆପଣ ଆରମ୍ଭ କଲେ ସୁରୁଖୁରୁରେ ସମାପ୍ତ କରିପାରିବେ। ଆଜି କିଛି ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ପୁରାତନ ମିତ୍ର ବା ବନ୍ଧୁଙ୍କ ସହିତ ହଠାତ୍ ଦେଖା ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଆଜି ଶୁଭପ୍ରଦ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଶିବଲିଙ୍ଗରେ ସାତ ଗୋଟି ବେଲପତ୍ର ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ।